ହ୍ୟାଲୋ ବନ୍ଧୁଗଣ, ମୁଁ ହେଉଛି ଆଶୁତୋଷ। ପୁଣି ଥରେ ମୁଁ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୱାର୍ଲଡ଼ ଫ୍ୟାକ୍ଟରେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 1: ଆମେ ଏଇ କିଛି ଦିନ ତଳେ ସ୍ୱାଧୀନତା ଦିବସ ପାଳନ କରିଥିଲେ, କିନ୍ତୁ ସ୍ୱାଧୀନତା ପୂର୍ବରୁ ଆମ ଦେଶର ଜାତୀୟ ପତାକାର ରଙ୍ଗ କେମିତି, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ 1907 ମସିହାରେ ଏମିତି ଦେଖାହେଉଥିଲା। ପତାକା ମଧ୍ୟରେ ବନ୍ଦେ ମାତରମ୍ ଲେଖା ହୋଇଥିଲା। 1921 ମସିହା ବେଳକୁ ପତାକାର ରଙ୍ଗ ପୁରା ଅଲଗା ହୋଇଥିଲା ଓ ଅରଟ ଚିହ୍ନ ରଖା ହୋଇଥିଲା। ଏହାକୁ ଗାନ୍ଧିଜୀ ପତାକା ବୋଲି ମଧ୍ୟ କୁହାଯାଉଥିଲା। 1931 ମସିହା ବେଳକୁ ଜାତୀୟ ପତାକା ଏମିତି ଦେଖାଯାଉଥିଲା। ଏହାକୁ ସ୍ୱରାଜ ପତାକା ବୋଲି କୁହାଯାଉଥିଲା। ପୁଣି 1947 ମସିହା ବେଳକୁ ପତାକାର ରଙ୍ଗ ପୁରା ଭିନ୍ନ ରଙ୍ଗର ଦେଖାଯାଉଥିଲା। ଏହା ଆମ ଜାତୀୟ ପତାକା। ଆମ ଜାତୀୟ ପତାକା ବିଷୟରେ ତ ଆପଣମାନେ ଜାଣିଥିବେ, ତିନୋଟି ରଙ୍ଗ। ସେ ତିନୋଟି ରଙ୍ଗ, ପ୍ରଥମେ ନାରଙ୍ଗୀ ରଙ୍ଗର ଅର୍ଥ ହେଉଛି ବୀରତ୍ୱ ଓ ତ୍ୟାଗର ପ୍ରତୀକ ଏବଂ ଧଳା ରଙ୍ଗର ଅର୍ଥ ହେଉଛି ପବିତ୍ର ଓ ଶାନ୍ତିର ପ୍ରତୀକ ଓ ସବୁଜ ରଙ୍ଗର ଅର୍ଥ ହେଉଛି ଉନ୍ନତି ଓ ସମୃଦ୍ଧିର ପ୍ରତୀକ। ଏବଂ ଯେଉଁ ଜାତୀୟ ପତାକା ମଧ୍ୟରେ ଯେଉଁ ଅଶୋକ ଚକ୍ର ଅର୍ଥ ହେଉଛି ସତ୍ୟ ଓ ତ୍ୟାଗର ପ୍ରତୀକ ଏବଂ ସେଇ ଅଶୋକ ଚକ୍ରରେ 24ଟି ଅର ରହିଛି। ଏହି ଜାତୀୟ ପତାକାକୁ ପିଙ୍ଗଳି ଭେଙ୍କୟା ନିର୍ମାଣ କରିଥିଲେ। ଫ୍ୟାକ୍ଟ ନମ୍ବର 2: ଦୁନିଆରେ ଅଦ୍ଭୁତ ପ୍ରକାର ଓ ଅଲଗା ଅଲଗା ପ୍ରକାର ମାଛ ଅଛନ୍ତି। ସେମାନଙ୍କ ବିଷୟରେ ଜାଣିଛନ୍ତି ମଧ୍ୟ, କିନ୍ତୁ ମୁଁ ଆଜି ଏମିତି ଏକ ମାଛ ବିଷୟରେ କହିବି, ସେ ମାଛର ଗୋଟେ ବିଶେଷ ଗୁଣ ରହିଛି। ସେ ମାଛଟିର ନାମ ହେଉଛି ବାରାମୁଣ୍ଡି ଫିସ୍। ସେ ମାଛଟି 4 ବର୍ଷ ପରେ ଅଣ୍ଡିରା ମାଛରୁ ମାଇ ମାଛରେ ପରିବର୍ତ୍ତନ ହୋଇଥାଏ। ଫ୍ୟାକ୍ଟ ନମ୍ବର 3: ରେନବୋ ବା ଇନ୍ଦ୍ରଧନୁ ଆମେ ଦେଖିଛନ୍ତି, କିନ୍ତୁ ପୃଥିବୀ ପୃଷ୍ଠରୁ ଆମେ ଯେତେବେଳେ ଇନ୍ଦ୍ରଧନୁକୁ ଦେଖିବା, ସେ ଅର୍ଦ୍ଧବୃତ୍ତାକାର ଆକାର ଦେଖାଯାଏ। କିନ୍ତୁ ଆମେ ଯଦି ତାହାକୁ ଆକାଶ ମାର୍ଗରୁ ଦେଖିବା, ସେ ପୂର୍ଣ୍ଣ ବୃତ୍ତାକାର ଇନ୍ଦ୍ରଧନୁ ଦେଖାଯାଇଥାଏ। ଏହି ନଜାରାଟି କେମିତି ଲାଗୁଛି ଆପଣମାନଙ୍କୁ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଫ୍ୟାକ୍ଟ ନମ୍ବର 4: ଜଣେ ଲୋକ ଯଦି ମରିଯାଏ, ତାର ଶୋକ ପାଳନ କରିବା ପାଇଁ ଲୋକ ଗେଦରିଂ ବା ରୁଣ୍ଡ ହୁଅନ୍ତି। ଆପଣମାନଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗିପାରେ, ତାମିଲନାଡ଼ୁର ସିଏମ୍, ଫାଷ୍ଟ ଫାଷ୍ଟ ସିଏମ୍ ଆନ୍ନାଦୁରାଇଙ୍କ ଯେତେବେଳେ ମୃତ୍ୟୁ ହୋଇଥିଲା, ତାଙ୍କ ଶୋକଯାତ୍ରା ପାଳନ କରିବା ପାଇଁ 150 କରୋଡ଼ ଲୋକ ଜମା ହୋଇଥିଲେ। ଏହା ଗିନିସ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ମଧ୍ୟ ନାଁ ରହିଛି। ଫ୍ୟାକ୍ଟ ନମ୍ବର 5: ଏରୋପ୍ଲେନ୍ ତ ଆପଣ ଦେଖିଛନ୍ତି, କିନ୍ତୁ ଏରୋପ୍ଲେନ୍ ଫ୍ଲାଇଂ ବିଷୟରେ କେବେ ଶୁଣିଛନ୍ତି କି? ଏହି ଭିଡ଼ିଓରେ ଦେଖୁଥିବା ଛବିଟି ହେଉଛି ଫ୍ଲାଇଂ ଏରୋପ୍ଲେନ୍ର। ଏହି ପ୍ଲେନ୍ର ବିଶେଷ ଗୁଣ ହେଉଛି, ଏହି ପ୍ଲେନ୍ରେ ଅଧିକ ଯାତ୍ରୀ ଏକାଥରକେ ଯାତ୍ରା କରିପାରିବେ। ଏହାକୁ ନେଦରଲ୍ୟାଣ୍ଡର ଡେଲଫାଟ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଏହି ଏରୋପ୍ଲେନ୍ ଡିଜାଇନଟି ତିଆରି କରିଛି। ଫ୍ୟାକ୍ଟ ନମ୍ବର 6: ଆପଣମାନେ ଭାରତର ମାନଚିତ୍ର ଦେଖିଛନ୍ତି, କିନ୍ତୁ ତାହାକୁ ପୂଜା କରାଯାଏ ବୋଲି କେବେ ଶୁଣିଛନ୍ତି କି ନାହିଁ ନା? ଏହା ଭାରତର ବାରାଣସୀ ଠାରେ ଅବସ୍ଥିତ। ଏହି ମନ୍ଦିରଟି ଗାନ୍ଧିଜୀଙ୍କ ଠାରୁ ଅନୁପ୍ରାଣିତ ହୋଇ ଶିବପ୍ରସାଦ ଗୁପ୍ତା ଏହି ମନ୍ଦିରଟି ନିର୍ମାଣ କରିଥିଲେ। ଫ୍ୟାକ୍ଟ ନମ୍ବର 7: ଏହି ଭିଡ଼ିଓରେ ଦେଖୁଥିବା ଛବିଟିର ଛବିରେ ଯେଉଁ ପୋକଟି ରହିଛି, ଏହାର ନାମ ହେଉଛି କ୍ୟାଟରପିଲର। ଏହା ବିଭିନ୍ନ ଜାଗାରେ ଏହାର ବିଭିନ୍ନ ପ୍ରକାର ନାଁ ରହିଛି, କିନ୍ତୁ ଏହାର 12ଟି ଆଖି ରହିଛି। ଏହା ହେଉଛି ଏହି ପୋକର ବିଶେଷତ୍ୱ। ଫ୍ୟାକ୍ଟ ନମ୍ବର 8: ହ୍ରଦ କହିଲେ ତ ଆପଣମାନେ ଜାଣିଥିବେ ଏବଂ ଦେଖିବା ଏବଂ ଦେଖିବା ପାଇଁ ମଧ୍ୟ ଯାଇଥିବେ, କିନ୍ତୁ ମୁଁ ଆଜି ଏମିତି ଏକ ହ୍ରଦ ବିଷୟରେ କହିବି, ସେ ହ୍ରଦରେ ଯଦି ଗୋଟେ ଜିନିଷ ପକାଇ ଦିଆଯାଏ, ସେ ଖୋଲା ଆଖିରେ ଆମେ ଦେଖିପାରିବା ଜଳ ଭିତରେ। ସେ ହ୍ରଦଟିର ନାମ ହେଉଛି ଫ୍ଲାଟ୍ ହେଡ଼୍ ଲେକ୍। ଏହା ୟୁଏସ୍ଏ ମୁଲତାନଠାରେ ଅବସ୍ଥିତ। ଫ୍ୟାକ୍ଟ ନମ୍ବର 9, ହାର୍ଡି ରାମାନୁଜମ ନମ୍ବର କହିଲେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1729 ନମ୍ବରଟିକୁ ରାମାନୁଜମ ନମ୍ବର ବୋଲି କୁହାଯାଏ। ଏହା ପଛରେ ଏକ ବିଶେଷ କାହାଣୀ ରହିଛି। ଚାଲନ୍ତୁ, ସେ କାହାଣୀଟି ଆମେ ଶୁଣିବା। ହାଇଡ୍ରା ଓ ରାମାନୁଜମ ଦୁଇ ବନ୍ଧୁ ଥିଲେ। ଥରେ ରାମାନୁଜମଙ୍କ ଦେହ ବହୁତ ଖରାପ ଥିଲା। ଦେହ ଖରାପ ହେବାରୁ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ହାର୍ଡି ଏହି ଖବର ଶୁଣିବା ପାଇଁ ପାଇଲେ। ସେ ଭାବିଲେ କି ଥରେ ରାମାନୁଜମ ଯାଇ ଦେଖା କରିକି ଆସିବେ ବୋଲି। ସେ ଘରୁ ବାହାରିଲେ ଏବଂ ଟ୍ୟାକ୍ସି ଡାକିଲେ, ଟ୍ୟାକ୍ସିରେ ବସିଲେ। ହାଇଡ୍ରାଙ୍କର ଗୋଟିଏ ଅଭ୍ୟାସ ଥିଲା ଯେ ସେ ଯେଉଁ ଟ୍ୟାକ୍ସିରେ ବସନ୍ତି, ସେ ଟ୍ୟାକ୍ସିର ନମ୍ବରଟିକୁ ନୋଟ୍ କରନ୍ତି ଏବଂ ତା ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତି। ସେ ଯେଉଁ ଟ୍ୟାକ୍ସିରେ ବସିଥିଲେ, ସେ ଟ୍ୟାକ୍ସିର ନମ୍ବରଟି ହେଉଛି 1729। ଏହି ନମ୍ବରଟିକୁ ଯଦି ଆମେ ଘନମୂଳରେ ଲେଖିବା, ତାହା ଦୁଇ ପ୍ରକାର ପ୍ରଣାଳୀରେ ଲେଖି ହେବ। ଏହାପରେ ମଧ୍ୟ ଆଉ ଗୋଟେ ସଂଖ୍ୟା ଆସିଥାଏ। ସେ ସଂଖ୍ୟାଟି ହେଉଛି 4104। ଏହାକୁ ମଧ୍ୟ ଦୁଇ ପ୍ରକାର ପ୍ରଣାଳୀରେ ଲେଖି ହେବ, କିନ୍ତୁ ସବୁଠାରୁ ଛୋଟ ସଂଖ୍ୟାଟି ହେଉଛି 1729। ଏହାକୁ ଟ୍ୟାକ୍ସି କ୍ୟାବ୍ ନମ୍ବର ବୋଲି ମଧ୍ୟ କୁହାଯାଏ। ଫ୍ୟାକ୍ଟ ନମ୍ବର 10, କ୍ରିକେଟ ବ୍ୟାଟ୍ ଓ ବଲ୍ ତ ଆପଣମାନେ ଦେଖିଛନ୍ତି, କିନ୍ତୁ ମୁଁ ଆଜି ଏହି ଭିଡ଼ିଓରେ ଫାଷ୍ଟ କ୍ରିକେଟ ବ୍ୟାଟ୍ ଏବଂ ଫାଷ୍ଟ କ୍ରିକେଟ ବଲ୍ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।